ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଦେଖାଦେଇଛି ଉତ୍ତେଜନା। କ୍ୟାମ୍ପସରେ ଅଶାନ୍ତି ଦେଖାଦେବା ସହ ଦଶ ଦଫା ଦାବି ନେଇ ବାଣୀବିହାର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଦେଖାଦେବା ସହ କୁଳପତିଙ୍କୁ ଘେରିଲେ ଶତାଧିକ ଛାତ୍ରୀଛାତ୍ର। ପୋଲିସ ସହ ଧସ୍ତାଧସ୍ତି ହେବା ସହ ଲାଠିଚାଳନା ଅଭିଯୋଗ ହୋଇଛି। ଛାତ୍ରୀଛାତ୍ରମାନେ ବିକ୍ଷୋଭ କରିବା ସହ କୁଳପତିଙ୍କ ଅଫିସକୁ ଧସେଇ ପଶିଛନ୍ତି, ଯାହାଦ୍ୱାରା ଶତାଧିକ ଛାତ୍ରୀଛାତ୍ର ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଛି। ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗ ବନ୍ଦ ରହିବା ସହ ମୁଖ୍ୟ ଫାଟକ ବନ୍ଦ ରହିବ ବୋଲି ଛାତ୍ରୀଛାତ୍ରମାନେ ମିଶିକରି ଧାରଣା ଦେଇଛନ୍ତି। ବାଣୀବିହାର ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ସୋମବାର ତାତିଛନ୍ତି ଛାତ୍ରୀଛାତ୍ର। ସେମାନଙ୍କର ଦଶ ଦଫା ଦାବିଗୁଡ଼ିକ ମଧ୍ୟରୁ ପାଣି ସମସ୍ୟା ମୁଖ୍ୟ ସମସ୍ୟା ଥିବା ଅଭିଯୋଗ ହୋଇଛି। ସେମାନେ କୁଳପତିଙ୍କୁ ତାଲା ପକାଇ ତାଙ୍କ ଅଫିସ ଆଗରେ ଧାରଣାରେ ବସି ନାରାବାଜି କରୁଥିଲେ। ବହୁ ସମୟ ପରେ ମଧ୍ୟ କୁଳପତି ବାହାରକୁ ଆସିନଥିଲେ କିମ୍ବା ଛାତ୍ରୀଛାତ୍ରଙ୍କୁ କୌଣସି ପ୍ରକାରର ପ୍ରତିଶ୍ରୁତି ଦେଇନଥିଲେ। ଶେଷରେ ଉତ୍ତେଜନା ଆହୁରି ବଢ଼ିଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ପିଲାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ବୁଝିନଥିଲେ। ଶେଷରେ ପୋଲିସ ଲାଠିମାଡ଼ ଆରମ୍ଭ କରିବା ଅଭିଯୋଗ ହୋଇଛି। ପରିସ୍ଥିତି ଅଣାୟତ ହେବାରୁ DCP ଅନୁପ ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 5 ଘଣ୍ଟା ଧରି ସେମାନେ ଅଫିସ ଆଗରେ ନାରାବାଜି କରିଥିଲେ। ଶେଷରେ ଅପରାହ୍ନ 3ଟାରେ କୁଳପତି ଆସି ଛାତ୍ରୀଛାତ୍ରଙ୍କୁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଥିଲେ। ତାଙ୍କ ଦାବି ଥିଲା 7 ନମ୍ବର ଗର୍ଲସ ହଷ୍ଟେଲରେ ପାଣି ପିଇବାକୁ ନାହିଁ। ଏହାସହ ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଏଠାକୁ ଯେଉଁ ପାଣି ଆସୁଛି ତାହା ବ୍ୟବହାର ଯୋଗ୍ୟ ନୁହେଁ। ତାହା ସହ ଗୋଳିଆ ମାଟି ପାଣି ବାହାରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଅତି ନିମ୍ନମାନର ଖାଦ୍ୟ ଖାଇବାକୁ ଦିଆଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏ ନେଇ କିଛି ଛାତ୍ରୀଛାତ୍ର ସେମାନଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏଠି ପିଇବା ପାଣି ତ ଛାଡ଼, ଗାଧୋଇବା ପାଣି ୟୁଜ୍ କରିବା ପାଣି ବି ବହୁତ ଏଠି ଅସୁବିଧା ରହୁଛି। ଖାଇବା ଅତ୍ୟନ୍ତ ନିମ୍ନମାନର, ଯାହାକୁ ଖାଇକି ପିଲାମାନେ ଝାଡ଼ା ବାନ୍ତିରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଆମେ 6 ମାସ ତଳେ ହଷ୍ଟେଲ ଷ୍ଟ୍ରାଇକ୍ କରିକି ଫିସି ଯାଇଥିଲେ, ନିଜେ ରିଟିନା କାର୍ଡ଼ ଦେଇଥିଲୁ। ସେ ନିଜେ ଆମକୁ ସେମାନେ ପ୍ରମିସ୍ କରିଥିଲେ ଯେ 6 ମାସ ଭିତରେ ସେ ସବୁ ପ୍ରକାର ଆମର ପ୍ରୋବ୍ଲେମ୍ ସଲ୍ଭ କରିବେ, କିନ୍ତୁ 6 ମାସ ଏବଂ ହୋଇଗଲା ତଥାପି ସେ ଆମର କୌଣସି ପ୍ରୋବ୍ଲେମ୍ ସଲ୍ଭ କରିନି। ଆମର 10 ଥର ଡିମାଣ୍ଡ ଦେଇକି ଆସୁ, ପାଣି ପିଲା ଠିକ୍ ଭାବେ ପିଇପାରୁନାହାନ୍ତି, ଡିପାର୍ଟମେଣ୍ଟ ଗ୍ୟାସ୍ ପିଲା ପଢ଼ାଉଛନ୍ତି ରେଗୁଲାର ନାହାନ୍ତି, ତା'ପରେ ହେଲା PhD ଆଉ MPhil ମାନେ ସିଟ୍ କମେଇ ଦେଇଛନ୍ତି। ନେକ୍ସଟ ଟାଇମ୍ ଗୋଟିଏ କଥା କହିବି ଯେ ପାଣି ପାଇଁ ବହୁତ ସଫର ପିଲା ବ୍ଲିଚିଂ ପାଣି ପିଉଛନ୍ତି, ସେମାନେ ଭଲ ରହୁନାହାନ୍ତି, ଦେହ ଅସୁସ୍ଥ ହେଉଛି, ଡିସ୍ପେନ୍ସରି ଅଛି କିନ୍ତୁ ଡାକ୍ତର ନାହାନ୍ତି। ସାତ ନମ୍ବର ବାଳିକା ହଷ୍ଟେଲରେ ବିଭିନ୍ନ ସମସ୍ୟା ରହିଛି, କିନ୍ତୁ ଏନେଇ କୁଳପତିଙ୍କୁ ବାରମ୍ବାର ଜଣାଇଲେ ସହ ମଧ୍ୟ ସେମାନେ ଏହାର ସମାଧାନ କରୁନାହାନ୍ତି, ଯାହାକୁ ନେଇ ଆଜି ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇଯାଇଥିଲେ ଏବଂ ସେ VC ଅଫିସ ଆଗରେ ତାଲା ପକାଇ ଘେରାଉ କରିଛନ୍ତି। ବର୍ତ୍ତମାନ ପୋଲିସ ବି ସେମାନଙ୍କୁ ଲାଠିଚାର୍ଜ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଧରିତ୍ରୀ ଲାଇଭ।